আজি ଶିଖିବା ଆମେ ବ୍ୟଞ୍ଜନ ବର୍ଣ୍ଣ କରି କଲମ ଖରି ଖଟ ଗରି ଗଧ ଘରି ଘର ରେ କୌଣସି ଶବ୍ଦ ନାହିଁ। ଚରେ ଚକ ଛରେ ଛତା ଜରେ ଜଗ ଝରେ ଝରଣା ନ୍ୟରେ କୌଣସି ଶବ୍ଦ ନାହିଁ। ଟରେ ଟମାଟର ଠରେ ଠକ ଡରେ ଡଙ୍ଗା ଢରେ ଢମଣା ଣରେ ବଣ ତରେ ତପ ଥରେ ଥଲି ଦରେ ଦମକଳ ଧରେ ଧନ ନରେ ନଖ ପରେ ପକ୍ଷୀ ଫରେ ଫଳ ବରେ ବହି ଭରେ ଭଜନ ମରେ ମଗର ଜରେ ଯମ ରରେ ରଥ ଲରେ ଲତା ତାଲବ୍ୟ ସରେ ଶଗଡ଼ ମୂର୍ଧନ୍ୟ ସରେ ଷଣ୍ଢ ଦନ୍ତ ସରେ ସପୁରୀ ହରେ ହଲ କ୍ଷରେ କ୍ଷତ। ଲାଇକ୍ ସବସ୍କ୍ରାଇब